ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତି ପଞ୍ଚାୟତରେ ବିଜେପି ଦଳର ମିଶ୍ରଣ ପର୍ବ ସହ ବନ୍ଧୁ ମିଳନ ସମାବେଶ। ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତି ପଞ୍ଚାୟତରେ ବିଜେପି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ସହ ବନ୍ଧୁ ମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁମୂର୍ତ୍ତି ପଞ୍ଚାୟତର 150 ପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ଛଅଟି ଗାଁର ଶତାଧିକ କର୍ମୀ ସାମିଲ ହୋଇଥିଲେ। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ସେମାନଙ୍କୁ ଦଳୀୟ ଓ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, ବିଜେପି ଦଳର ବରିଷ୍ଠ ନେତା କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉଳ, ସୁରେଶ ସାହୁ, ଅମୂଲ୍ୟ ବିଶ୍ୱାଳ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ପୂର୍ବତନ ସରପଞ୍ଚ ବାମଦେବ ଦାସ। ହରିଜନ ନେତା ରାମଦେବ ଭାଇ ଜିନ୍ଦାବାଦ! ଆରେ, ବିଜେପି ଜିନ୍ଦାବାଦ! ଭୂଇଁମୂର୍ତ୍ତି ପଞ୍ଚାୟତର ଅଧିକାଂଶ ବିଜେଡ଼ିର କର୍ମୀ, ପ୍ରାୟ ପ୍ରାୟ ବିଜେଡ଼ିର କର୍ମୀ ସମସ୍ତେ ବିଜେପିରେ ଆଜି ସାମିଲ ହେଇଛନ୍ତି। ଯେଉଁ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ ଆଜି ହେଇଛି, ଇଏ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ ଏବଂ ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଭଳି ଭାବରେ ଦୁଃସାହସିକ କାର୍ଯ୍ୟ ଏବଂ କରୋନା କୋଭିଡ଼ ସମୟରେ ଯେଉଁ ସାଧାରଣ ଲୋକ ପ୍ରତି ଯେଭଳି ଗରିବ କଲ୍ୟାଣ ଯୋଜନାରେ 19 ମାସ ଚାଉଳ ଦେବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଉତ୍ସାହିତ ହେଇ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଓ ସ୍ଥାନୀୟ ଦୁର୍ନୀତି ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକି ସେମାନେ ବିଜେପିରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାରେ ତାଙ୍କର ଯେଉଁ ଯୋଗଦାନ ଅଛି, ସେଥିରେ ଅଭିନନ୍ଦନର ପାତ୍ର ସେମାନେ।